ପୁଣି ସେମାନେ ହସିଲେ। ଗପଟିକୁ ଶୁଣିବା। ଶୁଣ, ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁ ରହୁଥିଲେ। ସେମାନେ ଦୁଇ ଜଣ ଭାରି ସାଙ୍ଗ ଏବଂ ସେମାନଙ୍କ ଘର ଲଗାଲଗି ବା ସେମାନେ ଦୁଇ ପଡ଼ୋଶୀ ଥିଲେ। ସେମାନଙ୍କର ସମ୍ପର୍କ ଭାରି ଭଲ ଥିଲା। ସେମାନେ ପୁଣ୍ୟ ପର୍ବରେ ଏକାଠି ଚଳନ୍ତି, ମିଳାମିଶା କରନ୍ତି ଏବଂ ବିପଦ ଆପଦରେ ପରସ୍ପରକୁ ସାହାଯ୍ୟ ମଧ୍ୟ କରନ୍ତି। କରିମର ଝିଅ ନାଁ ହେଉଛି ହାସିନା, କୃପାସିନ୍ଧୁର ଝିଅ ନାଁ ହେଉଛି ସୋମା। ସେମାନେ ମଧ୍ୟ ଦୁଇ ଜଣ ଭାରି ସାଙ୍ଗ। ଗୋଟିଏ ଶ୍ରେଣୀରେ ମଧ୍ୟ ସେମାନେ ପାଠ ପଢ଼ନ୍ତି। ସବୁବେଳେ ଖେଳ ବୁଲ କରନ୍ତି, ପଢ଼ନ୍ତି ଏବଂ ନାଚ ଗୀତ ମଧ୍ୟ କରନ୍ତି ଏବଂ ସେମାନେ ଭାରି ଖୁସିରେ ସମୟ ବିତାନ୍ତି। କରିମେ କେତେ ଗୁଡ଼ିଏ କୁକୁଡ଼ା ରଖିଥିଲା ଆଉ କୃପାସିନ୍ଧୁ ସଉକରେ ଗୋଟିଏ କୁକୁର ରଖିଥିଲା। କୁକୁରର ନାଁ ହେଉଥିଲା କାଳିଆ। କାଳିଆ କ'ଣ କରେ? ତାର ଇଚ୍ଛା ସବୁବେଳେ କୁକୁଡ଼ା ଖାଇବ। ତେଣୁ କରିମ ରଖିଥିବା କୁକୁଡ଼ା ଭାଡ଼ିରୁ ସମୟ ସୁଯୋଗ ପାଇଲେ କୁକୁଡ଼ାଟିଏ ଝାମ୍ପି ନିଏ। କରିମ ଏଥିରେ ରାଗିଯାଏ, କିନ୍ତୁ ଯେହେତୁ ସେମାନେ ଦୁଇ ସାଙ୍ଗ, କିଛି କହିପାରେନି। ଏମିତି କେତେଥର ସମ୍ଭାଳିଲା ପରେ କେତେ ବା ସହିବ? ବାରମ୍ବାର କୁକୁଡ଼ା ଖାଇବାରୁ ସେ ଯାଇ ତାର ସାଙ୍ଗ କୃପାସିନ୍ଧୁକୁ କହିଲା, "ତୋର କୁକୁର କାଳିଆକୁ ଟିକେ ଆଖିରେ ରଖ ବା ନଜରରେ ରଖ।" କୃପାସିନ୍ଧୁ କାଳିଆକୁ ନଜରରେ ରଖିଲା, କିନ୍ତୁ କାଳିଆର ପ୍ରକୃତି ଛାଡ଼ୁଛି କେଉଁଠି? ସମୟ ସୁଯୋଗ ଉଣ୍ଡି କୁକୁଡ଼ା ଭାଡ଼ିରୁ କୁକୁଡ଼ା ଝାମ୍ପି ନିଏ। ଏଥିରେ କରିମି ରାଗିଗଲା। କହିଲା, "ଏଥର କୁକୁଡ଼ା ଖାଇଲା ସମୟରେ ଦେବି ପାନେ।" ତେଣୁ ଯେତେବେଳେ କାଳିଆ କୁକୁଡ଼ା ଭାଡ଼ିରେ ଚଢ଼ି କୁକୁଡ଼ାଟିଏ ଆଣିବାକୁ ଚେଷ୍ଟା କରିଛି, ସେତେବେଳେ କରିମ ଠେଙ୍ଗାଟିଏ ଧରି ତାକୁ ପାହାରେ ଦେଲା। ସେଇ ମାଡ଼ରେ ତା ଗୋଡ଼ ଛୋଟ ହେଇଗଲା ଏବଂ କୁକୁର କେଁ କେଁ କରି ପଳେଇଲା। ସେଥିରେ କୃପାସିନ୍ଧୁ ରାଗିଗଲା ଏବଂ କାଳିଆ କୁକୁଡ଼ା ଖାଇ ଦେଇଥିବାରୁ ସେ କରିମ ସାଙ୍ଗରେ ଗଣ୍ଡଗୋଳ କଲା। ଖାଇଥିଲେ ମଧ୍ୟ କରିମ ସାଙ୍ଗରେ ଗଣ୍ଡଗୋଳ କଲା ଏବଂ କୃପାସିନ୍ଧୁ ଆଉ କରିମି ଦୁଇ ଜଣଙ୍କ ମଧ୍ୟରେ ଗଣ୍ଡଗୋଳ ବଢ଼ିଗଲା। କଥାବାର୍ତ୍ତା ମଧ୍ୟ ବନ୍ଦ ହେଇଗଲା। କୃପାସିନ୍ଧୁ ତାର ଝିଅ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଦେଲା। ତେଣୁ ଦୁଇ ସାଙ୍ଗ ମଧ୍ୟରେ ମଧ୍ୟ ମନମାଳିନ୍ୟ ହେଲା। ସେମାନେ ଆଉ କଥାବାର୍ତ୍ତା ହେଲେ ନାହିଁ। ଏତେ ଦିନ ଗଲା ପରେ ଦିନକର କ'ଣ ହେଇଛି? ହାସିନା ଖେଳ ଛୁଟିରେ ସ୍କୁଲ ପଛପଟେ ଥିବା ନଦୀ କୂଳରେ ବୁଲୁଥିଲା। ସେ ସମୟରେ ହଠାତ୍ ଗୋଟେ ଶବ୍ଦ ହେଲା। ସେ ଦୌଡ଼ି ଯାଇ ଦେଖିଲା ବେଳକୁ ନଦୀରେ ସୋମା ବୁଡ଼ି ଯାଉଛି। ଯେହେତୁ ସେ ଦୁଇ ଜଣ ସାଙ୍ଗ, କଥାବାର୍ତ୍ତା ନହେଲେ ମଧ୍ୟ ତା ମନରେ ଦୟା ଆସିଲା। ତେଣୁ ସେ କ'ଣ କରିବ, ତାକୁ ଆଉ ବୁଦ୍ଧି ଦିଶିଲା ନାହିଁ। ସାଙ୍ଗେ ସାଙ୍ଗେ ତାର ଆଖିରେ ପଡ଼ିଲା, ବରଗଛରେ ଶିଆଳି ଲତାଟିଏ ମାଡ଼ିଛି। ତେଣୁ ସେ ଧାଇଁ ଯାଇ ସେଇ ଶିଆଳି ଲତାରୁ ଖଣ୍ଡେ ଦାନ୍ତରେ ଛିଣ୍ଡାଇ ସୋମା ଉପରକୁ ପକାଇଦେଲା ଏବଂ କହିଲା, "ଏହାକୁ ଟାଣି ଧର।" ଏବଂ ହାସିନା ସେଇ ଲଟାଟିକୁ ଟାଣିଲା ଏବଂ ମଝିରେ ମଝିରେ ପାଟି କରୁଥାଏ, "ଦୌଡ଼ି ଆସ, ଦୌଡ଼ି ଆସ।" ତାର ଡାକ ଶୁଣି ଗୁରୁଜୀ କେତେଜଣ ପିଲାଙ୍କ ସହିତ ସେଇ ନଦୀ କୂଳରେ ଆସି ପହଞ୍ଚିଲେ ଏବଂ ସମସ୍ତେ ମିଶି ସେ ଲଟାଟିକୁ ଜୋରରେ ଟାଣିଲେ ଏବଂ ସୋମା କୂଳକୁ ଆସିଲା। କୂଳକୁ ଆସିଲା ମଧ୍ୟରେ ସେତେବେଳକୁ ସେ ପାଣି ପିଇ ଦେଇଥିଲା। ଏଇ ଖବର ଯାଇ ତାଙ୍କ ବାପା ମାଆଙ୍କ ପାଖରେ ପହଞ୍ଚିଲା ଆଉ କରିମି ଏବଂ କୃପାସିନ୍ଧୁ ଦୁଇ ଜଣ ଯାକ ସେଇ ସ୍ଥାନରେ ଆସି ପହଞ୍ଚିଗଲେ ଏବଂ ଗୁରୁଜୀ କହିଲେ, "ଯଦି ଆଜି ହାସିନା ନଥାନ୍ତା, ତାହେଲେ ତୁମ ଝିଅ, କାର, କୃପାସିନ୍ଧୁର ଝିଅ ସୋମାର ଜୀବନ ମଧ୍ୟ ନଥାନ୍ତା।" ଏ କଥା ଶୁଣି କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା ଏବଂ ସେ ତାର ନିଜର ଭୁଲ ବୁଝିପାରିଲା। କରିମ ଆଉ କୃପାସିନ୍ଧୁ ଦୁଇଜଣ କୋଳାକୋଳି ହେଲେ ଏବଂ ପୂର୍ବ ଶତ୍ରୁତାକୁ ସେମାନେ ଭୁଲିଗଲେ। ଏବଂ ହାସିନା ଆଉ ସୋମା ଦୁଇଜଣ ଯାକ ମଧ୍ୟ ମିଶିଲେ ଏବଂ ସେମାନଙ୍କ ମଧ୍ୟରେ ପୁଣି ସାଙ୍ଗ ବଢ଼ିଗଲା ଏବଂ ତାଙ୍କ ମଧ୍ୟରେ, ତାଙ୍କ ମନରେ ହସ ଫୁଟି ଉଠିଲା। ଆଜି ଆମେ ଗପଟିକୁ ଶୁଣିଲେ, କାଲି ବହିଟିକୁ ପଢ଼ିବା। ଭଲ ଲାଗିଲା ଗପଟି? ହଁ, ନିଶ୍ଚୟ ଭଲ ଲାଗିଥିବ। କାଲି ବହି ପଢ଼ିବା।